সর্বনাশ হয়েছে তুমি সাଙ୍ଗে সাଙ୍ଗে আসবে না সর্বনাশ কহ সর্বনাশ মোর ସବୁଯାକ ଡ୍ରେସ୍ ପତ୍ର ଆରମ୍ଭ କରି ସବୁଯାକ ମୋର ପଇସା ପତ୍ର ଚୋରି ହେଇଯାଇଛି ମୋତେ 5,000 ଟଙ୍କା ଦରମା ଦେଇଥିଲେ ପଇସା ବି ଆଉ ନାହିଁ ମୋ ପାଖରେ କାଲି ମୁଁ ଗୋଟେ ଭୋଜି ଖାଇ ଯାଇଥିଲି ଗୋଟେ ଡାକ୍ତର ଟିକେ ଔଷଧ ମାରିଦେଇଥିଲି ଆଉ ଔଷଧ କେତେ ମାରିଦେଲ ମାରିଥାପରେ ନିଦ ହେଇଗଲା ତମେ ଶୋଇଗଲା ବେଳକୁ ତମ ଜିନିଷ ପତ୍ର କିଛି ନାହିଁ ସକାଳୁ ଯେତେବେଳେ ମୁଁ ଦେଖିଲି ମୋର ମଶାରୀ ନାହିଁ କି ଡ୍ରେସ୍ ନାହିଁ କି ମୋର କମଳ ଫମଳ କିଛି ନାହିଁ କିଛି ନାହିଁ ପ୍ୟାଣ୍ଟ ମୋର ଫୁଲ୍ ପ୍ୟାଣ୍ଟ ନାହିଁ ଗୋଟେ ହାଫ୍ ପ୍ୟାଣ୍ଟ ଥିଲା ତାକୁ ମୁଁ ପିନ୍ଧିକି ଆସିଛି ଆରେ କ'ଣ କରିବି ସେଠୁ ପଇସା ପତ୍ର ସବୁ ନେଇଗଲେ ପଇସା ପତ୍ର କିଛି ନାହିଁ ମୋ ହଉ ତମେ ବ୍ୟସ୍ତ ହୁଅନି ଆମର ଯେଉଁ ତମେ ଯେଉଁଠି ଥିଲ ସେଠି କ୍ୟାମେରା ଫ୍ୟାମେରା ସବୁ ଲାଗିଥିଲା ମୁଁ ଯେଉଁ ଯାଇଥିଲି ବୁଲିବା ପାଇଁ ଦେଖିକି ଆସିଥିଲି তোমার কিয়ে নিজে কোণ করে সব ধরা পড়ব আচ্ছা জীবন সত্য কথা কইছ পুরা ব্যস্ত হুঁনি মু জানি যেটি ক্যামেরা লাগিছিল মু দেখিছি সব ধরা পড়ে তোমার ব্যস্ত হবার তোমার কারণ কোনসি কারণ নাই যাও আসিগল ভালো কল আমি যাব বর্তমান থানাতে আগে এফআইআর দেবা আচ্ছা আমার অমুক অমুক জিনিস চোরি হয়েছিল সেমানে আসবে সিসিটিভি যাঞ্চ করবে সব আমি পাইবে দেখো তো বন্ধু আউ সে যে ঔষধরা নেল আউ জীবন না কেবে সে ঔষধ মো নাটাকে বদনাম করব না বুঝলো কি দেখল তো আজ্ঞা রমণী ভাই না ଟିକେ ସାମାନ୍ୟ ରାତିରେ ଔଷଧଟା ନେଲା ବୋଲି ତାର ଯେ ଅବସ୍ଥା ଆପଣମାନେ ଯଦି ଏମିତି ଟିକେ ଔଷଧ ନେବେ ଏଇଭଳିଆ ରମଣୀର ଏମିତି ଦୟନୀୟ ଅବସ୍ଥା କିନ୍ତୁ ଜୀବନ ଭୁଲରେ ନେବି ନାହିଁ ଭୁଲରେ ତା ଔଷଧ ନେବାର ନାହିଁ କିନ୍ତୁ କ'ଣ ମୋର ଯେଉଁ ଚୋରି ହେଇଗଲା 5,000 ଟଙ୍କା ଏକରେ ମୋର କମଳ ଦୁଇରେ ହେଉଛି ଗୋଟେ ବେଡ଼ସିଟ୍ ଥିଲା ଆଉ ମୋର ମଶାରୀ ଆଉ ମୋ ତୁମେ ଜମା ବ୍ୟସ୍ତ ହୁଅନି ତମର ଗୋଟି ଗୋଟି କରି ସବୁ ଜିନିଷ ମିଳିବ ସବୁ ଆସିବ ତମେ ବ୍ୟସ୍ତ ହୁଅନି ଆମେ ଥାନାରେ ଏଫଆଇଆର ଦେବା ସବୁ ଜାଗା ମିଳିବ କିନ୍ତୁ ମଦକୁ ବର୍ଜନ କରିବାକୁ ପଡ଼ିବ ମଦକୁ ବର୍ଜନ କରିବାକୁ ଦେଖିଲ ଆଜ୍ଞା ରମଣ ଭଳିଆ ଅବସ୍ଥା ଆପଣ ମାନଙ୍କର ନ ହଉ ମଦକୁ ବର୍ଜନ ନା ବାସ୍ ଆସ ମୋ ସାଇକେଲ ବସ ଆମେ ଯିବା ଥାନାରେ ଏଫଆଇଆର ଦେବା ଘରୁ ଯାଇ ଗାଡ଼ି ନେଇ ବସି ଥାନାରେ ଏଫଆଇଆର ଦେବା ତାପରେ ଯିବା ଚେକ୍ କରିବା ପାଇଁ ଆସନ୍ତୁ ଏତିକି ମୋତେ ସାହାଯ୍ୟ କରିବ ପକ୍କା ବସ ଗୋଟେ ଘର ଛାଡ଼ିଦେବ ପୁରା ଆସ ବସ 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 ଓକେ